नमस्कार दर्शक बंधु। आज यही वीडियो माध्यम रे मु आपणଙ୍କୁ କହିବାକୁ ଯାଉଛି ସେହି ଗୋଟିଏ ମନ୍ତ୍ର ବା ଗୋଟିଏ ଶବ୍ଦ ଯାହାକୁ ମନରେ ଉଚ୍ଚାରଣ କରିବା ଦ୍ୱାରା ବା ପାଟିରେ ଧରିବା ଦ୍ୱାରା ଆପଣଙ୍କର ସବୁ ସଂକଟ ଦୂର ହୋଇଯିବ ଏବଂ ଆପଣଙ୍କର ସବୁ ପାପ ଏବଂ ସବୁ କୁକର୍ମ ଧୀରେ ଧୀରେ ଧୋଇ ହୋଇଯିବ। ଏବଂ ଯଦି ଏହି ମନ୍ତ୍ରକୁ ସବୁଦିନ ପାଇଁ ଜପ କରିବେ ତେବେ ଆପଣଙ୍କର ଜୀବନରୁ ଦରିଦ୍ରତା ଏବଂ ସମସ୍ତ ପାପ ଚୁଟକିରେ କଟିଯିବ। ଏହି କଥା ଶୁଣି ସାରିବା ପରେ ଆପଣ ତ ମନେ ମନେ ନିଶ୍ଚିତ ଭାବୁଥିବେ ଏହି ବ୍ୟକ୍ତି ମିଛ କହୁଅଛି। ଏମିତି କେଉଁ ଶବ୍ଦ ଅଛି ଯାହାକୁ ଉଚ୍ଚାରଣ କରିବା ଦ୍ୱାରା କ'ଣ ସତରେ ସବୁ ପାପ ଧୋଇ ହୋଇଯିବ ବା ସବୁ ସଂକଟ ଆମ ପାଖରୁ ଦୂରେଇ ଯିବ? ପ୍ରକୃତରେ ଏହା ମିଛ ନୁହେଁ। ଏହା ଆମକୁ ଆମର ପବିତ୍ର ଗ୍ରନ୍ଥ ବା ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ଭଗବତ ଗୀତାରୁ ମିଳିଅଛି। ବନ୍ଧୁମାନେ, ଆପଣ ଏହାକୁ ଆଗରୁ ଜାଣିଥିବେ କିମ୍ବା ନ ଜାଣିଥିବେ କିମ୍ବା ୟୁଟ୍ୟୁବ ମାଧ୍ୟମରେ ଆପଣ କେଉଁ ଭିଡ଼ିଓରେ ଦେଖିଥିବେ କିମ୍ବା ନ ଦେଖିଥିବେ, କିନ୍ତୁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ସେହି ଗୋଟିଏ ଶବ୍ଦ ଯାହାକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ପାପ ଗୋଟିଏ ଚୁଟକିରେ ଧୋଇ ହୋଇଯିବ ଏବଂ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଖୋଲିଯିବ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ସେହି ଗୋଟିଏ ଶବ୍ଦ ଜାଣିବା ପୂର୍ବରୁ ଆପଣ କିଛି କଥା ଜାଣିନେବା ଉଚିତ। ଯେଉଁ ବ୍ୟକ୍ତିମାନେ ଗୀତା ଶୁଣିଥାନ୍ତି ସେହି ବ୍ୟକ୍ତିମାନେ ଦେବଲୋକ ପ୍ରାପ୍ତ କରନ୍ତି ଏବଂ ଯେଉଁ ବ୍ୟକ୍ତି ଗୀତା ପାଠ କରେ ନାହିଁ ସେହି ମନୁଷ୍ୟ ଜନ୍ମ ପାଇ ମଧ୍ୟ ନାନାଦି ପାପକର୍ମରେ ମାତିଥାଏ ଏବଂ ଯିଏ ଗୀତା ବିଷୟରେ ଜମା ଜାଣେ ନାହିଁ ତାର ମନୁଷ୍ୟ ଜନ୍ମ ବୃଥା ଅଟେ ଏବଂ ତାର ପ୍ରଚୁର ଧନ ସମ୍ପତ୍ତି ଥିଲେ ମଧ୍ୟ ତାର ଜୀବନକୁ ଧିକ୍କାର ଅଟେ ବୋଲି କୁହାଯାଇଅଛି। ଏବଂ ଗୀତା ନ ଜାଣି ଯିଏ ପୂଜା ପାଠ ଆଦି କର୍ମ କରିଥାଏ ତାର ମାନ ମହତକୁ ଧିକ୍କାର ବୋଲି କୁହାଯାଇଛି। ଏବଂ ଯେତେ ବ୍ରତ ଓଷା କଲେ ମଧ୍ୟ ତାହା ନିଷ୍ଫଳ ହୋଇଥାଏ ଏବଂ ସେ ନୀଚ ଗତି ପାଇଥାଏ। ଯଜ୍ଞ ତୀର୍ଥ ଦାନ କରିବା ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୋଷ ପାଇଥାନ୍ତି। ଏହାର ଅର୍ଥ ହେଉଛି ଦାନ କରିବା ତ ପୁଣ୍ୟ କଥା ଏବଂ ଦାନ କରିବା ଦ୍ୱାରା ଯେତିକି ପୁଣ୍ୟ ମିଳିଥାଏ ଗୀତା ପଢ଼ିବା ଦ୍ୱାରା ସେତିକି ସମାନ ପୁଣ୍ୟ ମିଳିଥାଏ। ଏବଂ ଯିଏ ଗୀତା ପଢ଼ିଥାଏ ସେ ଅଶ୍ୱମେଧାଦି ପରି ମହାଯଜ୍ଞର ଫଳ ତାକୁ ମିଳିଥାଏ ଏବଂ ପରମ ପଦ ଲାଭ କରେ ଏବଂ ସେହି ବ୍ୟକ୍ତିମାନଙ୍କର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି ଏବଂ ତାଙ୍କ ଭିତରେ ଝଗଡ଼ା ହୁଏ ନାହିଁ ଏବଂ ସେ ଯଶ ସୌଭାଗ୍ୟର ପରମ ସୁଖ ପାଇଥାଏ। ଏବଂ ଯେଉଁ ଘରେ ଗୀତା ପାଠ କରାଯାଏ ସେହି ଘରେ ସର୍ପ ଆଦି ବିଷଧର ଜନ୍ତୁର ଭୟ ରହେ ନାହିଁ ଏବଂ ସେହି ଘରେ ରତ୍ନ ଏବଂ ଧନ ପରିପୂର୍ଣ୍ଣ ରହିଥାଏ। ଏବଂ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧାଙ୍କ ସହ ସେଠାରେ ଉପସ୍ଥିତ ହୁଅନ୍ତି ଏବଂ ଯଦି ଗୀତାକୁ ପୁରା ପଢ଼ନ୍ତି କିମ୍ବା ଅଧା ବି ପଢ଼ନ୍ତି ତାକୁ ଗୋଦାନ କରିବା ପରେ ପୁଣ୍ୟ ମିଳିଥାଏ। ଏବଂ ଯିଏ ଗୀତାର 3 ଭାଗରୁ ଭାଗେ ପଢ଼େ ତାକୁ ସୋମଯଜ୍ଞ କଲେ ଯେତିକି ଫଳ ମିଳିଥାଏ ତାଙ୍କୁ ସେତିକି ଫଳ ମିଳେ ଏବଂ ଯିଏ 2 ଭାଗରୁ ଭାଗେ ପଢ଼ିଥାଏ ଗଙ୍ଗା ସ୍ନାନ କରିସାରିବା ପରେ ଯେତିକି ପୁଣ୍ୟ ମିଳିଥାଏ ଆପଣଙ୍କୁ ସେତିକି ପୁଣ୍ୟ ମିଳେ। ଏବଂ ମରିଲା ବେଳେ ବା ଶେଷ ନିଶ୍ୱାସ ଥିଲାବେଳେ ଯିଏ ଗୀତା ଭାଗବତରୁ ଅଧ୍ୟାୟ ଶୁଣନ୍ତି
से सबु पापरू मुक्ति पाई जाती एवं आपणकर सबु इच्छा पूर्ण होइथाए। एवं ଯେଉଁ ବ୍ୟକ୍ତି ମାନେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିନ ଗୀତା ପାଠ କରନ୍ତି ତାର ପିତୃପୁରୁଷ ଗଣ ତୃପ୍ତ ହୋଇ ମୁକ୍ତି ପାଇଯାଆନ୍ତି ଏବଂ ଫଳରେ ପୁତ୍ରମାନଙ୍କୁ ଆଶୀର୍ବାଦ ମିଳିଥାଏ। ଏବଂ ଯେଉଁ ବ୍ୟକ୍ତି 100ଟି ଗୀତା ପୁସ୍ତକ ଦାନ କରିଥାଏ ସେହି ବ୍ୟକ୍ତି ଜଣକ ବ୍ରହ୍ମପୁରକୁ ଯାଇ ପୁନରାୟ ମର୍ତ୍ତ୍ୟକୁ ଆସେ ନାହିଁ। ଏବଂ ଏହାର ଅର୍ଥ ହେଉଛି ସେହି ବ୍ୟକ୍ତି କେବେ ବି ମର୍ତ୍ତ୍ୟରେ ଜନ୍ମ ନିଏ ନାହିଁ, ସର୍ବଦା ବ୍ରହ୍ମପୁରରେ ବାସ କରିଥାଏ। ଏବଂ ଶେଷରେ ସେହି ଗୋଟିଏ ଶବ୍ଦକୁ ଜାଣିବାର ସମୟ ଆସିଗଲା ଏବଂ ସେହି ଗୋଟିଏ ଶବ୍ଦ ହେଉଛି ଓಂ ତତ୍ସତ୍। ଏବଂ ଏହା ଦେବ ସୃଷ୍ଟି ପିତା ବ୍ରହ୍ମାଙ୍କର ନାମ। ବ୍ରାହ୍ମଣମାନେ ଏହି ନାମ ଧ୍ୟାନ କରି ଓ ମନ୍ତ୍ର ଉଚ୍ଚାରଣ କରି ତପ କରନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ବେଦୋକ୍ତ ବିଧିରେ ପ୍ରଣବ ଉଚ୍ଚାରି କର୍ମ କରନ୍ତି ସେମାନେ ବ୍ରହ୍ମଚାରୀ ଅଟନ୍ତି ଏବଂ ସେମାନେ ବ୍ରହ୍ମଙ୍କୁ ଧ୍ୟାନ କରିଥାନ୍ତି। ଏବଂ ସାଧୁ ଲୋକମାନେ ଓಂ ତତ୍ସତ୍ ଶବ୍ଦ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ କରନ୍ତି। ଏବଂ ଏହି ଶବ୍ଦରେ ଅସୀମ ଶକ୍ତି ଥାଏ। ଏବଂ ବନ୍ଧୁମାନେ କୌଣସି ବି କାମ ପୂର୍ବରୁ ବା କୌଣସି ବି ଶୁଭ କାମ ପୂର୍ବରୁ ଯଦି ଏହି ଶବ୍ଦକୁ ଉଚ୍ଚାରଣ କରନ୍ତି ଆପଣଙ୍କୁ 100% ପ୍ରତିଶ୍ରୁତି ଦେଉଛି ଆପଣଙ୍କର ସେହି କାମ ସୁରୁଖୁରୁରେ ହୋଇଯିବ ଏବଂ ଆପଣଙ୍କ ଭାଗ୍ୟ ସମୂହେ ଫିଟିଯିବ ଏବଂ ସମସ୍ତ ପ୍ରକାରର ପାପ ସମୂହେ ନଷ୍ଟ ହୋଇଯିବ ଏବଂ ଆପଣଙ୍କ ଘରେ ଧନର ବର୍ଷା ହେବ। ବନ୍ଧୁମାନେ ଏହି ଗୋଟିଏ ମନ୍ତ୍ର 3ଟି ଶବ୍ଦକୁ ନେଇ ଗଠିତ ଏବଂ ସେହି 3ଟି ଶବ୍ଦର ଉପାୟ ମଧ୍ୟ ଅଲଗା ଅଲଗା ଅଛି। ଯଦି ଆପଣ କୌଣସି କାମ ଆରମ୍ଭ କରିବାକୁ ଯାଉଛନ୍ତି ବା କୌଣସି କାମ ଆରମ୍ଭ କରିବା ପୂର୍ବରୁ ଓಂ ଶବ୍ଦ ଉଚ୍ଚାରଣ କରନ୍ତୁ। ଏଥିରେ ଅସୀମ ଶକ୍ତି ଥାଏ ଏବଂ କାମ ସରିବା ପରେ ତତ୍ ଶବ୍ଦ ଉଚ୍ଚାରଣ କରନ୍ତୁ। ଏହି ଶବ୍ଦ କହିସାରିବା ପରେ ଜାଣିବେ ଆପଣ ସବୁ ବନ୍ଧନରୁ ମୁକ୍ତ ହୋଇଗଲେ। ଏବଂ ସତ୍ ଶବ୍ଦ ଅର୍ଥାତ୍ ଆପଣ ଯେଉଁ କାମ ଆରମ୍ଭ କରିଛନ୍ତି ସେହି କାମରେ କେତେ ସତ୍ୟତା ଅଛି ଏବଂ ଆପଣଙ୍କ ମନରେ କେତେ ଶ୍ରଦ୍ଧା ଅଛି ତାହା ବୁଝାଇଥାଏ। ତେବେ ବନ୍ଧୁମାନେ ଏହି ଶବ୍ଦକୁ ସର୍ବଦା ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ପାପ ସବୁଦିନ ପାଇଁ ଧୋଇ ହୋଇ ଯାଇଥାଏ ଏବଂ ଆପଣଙ୍କ ଭାଗ୍ୟ ଫିଟି ଯାଇଥାଏ। ଏବଂ ଏହା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚିତ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପରିବାର ବର୍ଗଙ୍କ ସହିତ ବା ବନ୍ଧୁବାନ୍ଧବଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ।